ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସକାଶେ ନେଇ ଆସିଛି ଦେଶ ବିଦେଶର କେତୋଟି ବଛା ବଛା ମୁଖ୍ୟ ଖବର ଗୁଡ଼ିକ, ଯେଉଁଥିରେ ଅନ୍ତର୍ଭୁକ୍ତ ପିଏମ୍ କିଷାନ ଯୋଜନାଠାରୁ ଆରମ୍ଭ କରି କାଳିଆ ଯୋଜନା, ରାସନ କାର୍ଡ, ଇ ଶ୍ରମ କାର୍ଡ ଓ ଆଜିର ପାଣିପାଗ ଭଳିଆ ମୁଖ୍ୟ ଖବର ଗୁଡ଼ିକ ଅନ୍ତର୍ଭୁକ୍ତ। ତେବେ ଚାଲନ୍ତୁ ସେଗୁଡ଼ିକୁ ମନ ଦେଇ ଶୁଣିବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସହିତ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। 455 ଟଙ୍କାରେ ମାସକୁ 3000 ଲାଭ, ଏଇଠି ଜାଣନ୍ତୁ ନୂଆ ଟ୍ରିକ୍। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା ସରକାର ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ। ଏହି ଯୋଜନାକୁ ବୁଝିବା ଏବଂ ଏହା ବିଷୟରେ ଜାଣିବା ଆପଣଙ୍କ ପାଇଁ ଅଧିକ ସହଜ ହେବ। ଏହା ଆର୍ଟିକଲଚର ଏହି ଯୋଜନା ସମ୍ପର୍କରେ ବିସ୍ତୃତ ଭାବରେ ଜାଣନ୍ତୁ। ଯଦି ଆମେ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ବିଷୟରେ ଭାବରେ ସେମାନଙ୍କ ପାଇଁ ଆରମ୍ଭ ହୋଇଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି ପିଏଫ୍ ଆପଣଙ୍କ ବେତନରୁ କଟାଯାଇଥାଏ କିମ୍ବା ଆପଣ ଇଏସ୍ଆଇସି ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଅନ୍ୟପଟେ ଯଦି ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ରହିଥାଏ ଓ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ା ବିକ୍ରେତା, ପ୍ରବାସୀ ଶ୍ରମିକ ଓ କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000ରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀ ପେନସନ୍ ସୁବିଧା ପାଇପାରିବେ। ଆପଣ ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ କିଛିଟା ଡକୁମେଣ୍ଟ ଆବଶ୍ୟକ ହେବ। ଆବେଦନକାରୀଙ୍କୁ ନିଜର ଆଧାର କାର୍ଡ, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ ହେବ। ଏହି ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଯଦି ଆପଣ ଏହି ବିଷୟରେ ଅଧିକରୁ ଅଧିକ ସୂଚନା ପାଇବାକୁ ଚାହାନ୍ତି କିମ୍ବା ଏହି ଯୋଜନା ବିଷୟରେ ନିର୍ଦ୍ଦେଶାବଳୀ ଜାଣିବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଯାଞ୍ଚ କରିପାରିବେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ, କେଉଁମାନଙ୍କୁ ମିଳିବ ଟଙ୍କା, ଜାଣନ୍ତୁ କ'ଣ କହିଲେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନା ନେଇ ମହିଳାମାନଙ୍କୁ ଭ୍ରମିତ କରନ୍ତୁ ନାହିଁ। ଓଏସ୍ପି ନ ଆସିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ଭ୍ରମିତ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆବେଦନ ପ୍ରକ୍ରିୟା ଅତି ସରଳ କରାଯିବ, କେହି ଭ୍ରମିତ ହୁଅନ୍ତୁନି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସାଧାରଣ ଲୋକଙ୍କ ମତାମତ ପରେ ସୁଭଦ୍ରା ଓଏସ୍ପି ସାର୍ବଜନୀନ ହେବ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀଙ୍କୁ ଦିଆଯିବ। ସୁଭଦ୍ରା ଯୋଜନା ପାଇଁ ଓଏସ୍ପି ପ୍ରସ୍ତୁତ ସରିଛି, ଲୋକଙ୍କ ମତାମତକୁ ଅପେକ୍ଷା କରାଯାଇଛି। ସାରା ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କଠାରୁ ମତାମତ ନିଆଯାଉଛି। ଲୋକମାନେ ଯାହା ମତାମତ ଦେବେ, ସେହି ହିସାବରେ ସଂଶୋଧନ ହେବ। 14 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କଠାରୁ ଫିଡବ୍ୟାକ୍ ରିପୋର୍ଟ ଆସିବ। ଲୋକଙ୍କ ମତ ପରେ ଓଏସ୍ପିରେ ସଂଶୋଧନ ହୋଇ ସାର୍ବଜନୀନ ହେବ ବୋଲି ପ୍ରତିଭା ପରିଡ଼ା କହିଛନ୍ତି। ତେବେ ଏହି ଯୋଜନା ପାଇଁ କେବେଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ଏଯାଏଁ କୌଣସି ସୂଚନା ମିଳିନାହିଁ।